ବର୍ତ୍ତମାନ ଆମେ କୋଣାର୍କ ପଟରୁ ପୁରୀ ମେରେନ୍ ଡ୍ରାଇଭ୍ ରୋଡ଼ରେ ଯାଉଛୁ। ଆପଣମାନେ ଏବେ ନୂଆ ନଈ ବ୍ରିଜରେ ଆମକୁ ଲକ୍ଷ୍ୟ କରିପାରୁଥିବେ। ଇଏ ହେଉଛି ଚିରସ୍ରୋତା ନୂଆ ନଈ। ଏହି ବ୍ରିଜରୁ ପାଖାପାଖି ହାଫ୍ କିଲୋମିଟର ଦୂରରେ ସମୁଦ୍ରରେ ମିଶିଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ ପୁରା ସବୁଜିମା ପରିବେଷ୍ଟିତ ହେଇଛି। ସୁନ୍ଦର ପରିବେଶ, ନୀଳ ଜଳରାଶି। ପୁରୀ କୋଣାର୍କ ଜାତୀୟ ରାଜପଥଟି ସମସ୍ତ ଟୁରିଷ୍ଟମାନଙ୍କୁ ବହୁତ ହି ରୋମାଞ୍ଚକର ଦେଇଥାଏ, କାରଣ ଦୁଇପଟେ ଝାଉଁବଣ, ହରିଣ ଯିବା ଆସିବା, ସମୁଦ୍ରକୂଳ ବହୁତ ହି ରୋମାଞ୍ଚିତ ଦେଇଥାଏ। ଆପଣମାନେ ଦେଖିପାରୁଥିବେ ବହୁତ ହି ଟୁରିଷ୍ଟ ଆସିକିରି ତାଙ୍କର ବଣଭୋଜି କରୁଛନ୍ତି। ଆଜିର ଯାତ୍ରା ପୁରୀ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ। ଦେଖ ଏଇଠି ବାଇପାସ୍ ଯେଉଁ ଭୁବନେଶ୍ୱର ଆଉ ପୁରୀ ଜାତୀୟ ରାଜପଥ ମାଳତୀପୁର ବସଷ୍ଟାଣ୍ଡକୁ ଲାଗିଛି। ଏଠି ଆପଣ ନାମ ଫଳକ ଦେଖିପାରୁଥିବେ। ଆମର ଭାଇ ମଧ୍ୟ ରେଡ଼ି। ଏଇ ବାଇକରେ ଆମେ ଏବେ ଯାଉଛୁ। ଦେଖନ୍ତୁ ଏଇ ଯେଉଁ ବ୍ରିଜଟା ଆପଣ ଦେଖିଲେ, ଏଇଟା ହେଉଛି ରେଲୱେର ଓଭରବ୍ରିଜ୍। ଏଇ ବ୍ରିଜଟା ପାରି କଲା ପରେ ଆମେ ସିଧା ଯାଇକରି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ମିଶିବୁ। ସେଇଠୁ ଆମେ ବୀରଗୋବିନ୍ଦପୁରକୁ ଯିବୁ। ଆଗରୁ ଏହି ବ୍ରିଜ୍ ଉପରୁ ବହୁତ ନଡ଼ିଆ ଗଛ ଦେଖାଯାଉଥିଲା, କିନ୍ତୁ ଫନି ସାଇକ୍ଲୋନ ପରେ ବହୁତ ନଡ଼ିଆ ସବୁ ଭାଙ୍ଗି ଯାଇଛି। ଜୟ ଜଗନ୍ନାଥ। ଆମେ ଏବେ ମାଳତୀପୁର ବସଷ୍ଟାଣ୍ଡ ପାଖାପାଖି ହୋଇଗଲୁ। ମୋ ପଛରେ ମାଳତୀପୁର ପାଟପୁର ବସଷ୍ଟାଣ୍ଡ ଦେଖିପାରୁଥିବେ। ଏପଟେ ଆଗକୁ ଏଇଠି ପୁରୀ କି ବାଟ ଏଇଠି ଆପଣ ଲକ୍ଷ୍ୟ କରିପାରୁଥିବେ। ତାପରେ ଆମେ ଏବେ ଯାଉଛୁ ଦକ୍ଷିଣକାଳୀ, ବୀରଗୋବିନ୍ଦପୁର ଦକ୍ଷିଣକାଳୀ। ପୁରା ମାଆଙ୍କୁ ପୁରା ଦର୍ଶନ ପୁରା କରିବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ମଜା ଲାଗିବ। ଏବେ ଏଇଠି ଆମର ପୁରୀ ବସଷ୍ଟାଣ୍ଡ, ମାଳତୀପୁର ବସଷ୍ଟାଣ୍ଡରେ ଆମେ ଅଛୁ। ବର୍ତ୍ତମାନ ଦ୍ୱିପହର ସମୟ। ମାଳତୀପୁର ବସଷ୍ଟାଣ୍ଡଠୁ ଆଉ 7-8 କିଲୋମିଟର ଦୂରରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ବୀରଗୋବିନ୍ଦପୁରରେ। ଏବେ ଦେଖନ୍ତୁ ଆମେ ଭୁବନେଶ୍ୱର ଆଡ଼ିକି ଅଗ୍ରସର ହେଉଛୁ। ଇଏ ହେଉଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ। ଆପଣ ଦେଖିପାରୁଥିବେ ପ୍ରବଳ ପବନ ହେଉଛି। ସେଇଥିରେ ବାଇକରେ ବସିବାର ଗୋଟେ ରୋମାଞ୍ଚ ଅଛି, ବାଇକରେ ଟ୍ରାଭେଲିଂ କରିବା। ସିଏ ଥିଲା ପୁରୀ କୋଣାର୍କ, ଇଏ ଏବେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ। ମା ଦକ୍ଷିଣକାଳୀଙ୍କ ପୀଠ ବୀରଗୋବିନ୍ଦପୁର ପାଖରେ ଆମେ ପହଞ୍ଚିଗଲୁଣୁ। ଏଇଠି ଆପଣ ମେନ୍ ଗେଟ୍, ମୁଖ୍ୟ ଗେଟ୍ ଆପଣ ଲକ୍ଷ୍ୟ କରିପାରୁଥିବେ। ଇଏ ହେଉଛି ପୁରୀର 16 ଶାସନରୁ ବୀରଗୋବିନ୍ଦପୁର ଶାସନ ହେଉଛି ଅନ୍ୟତମ। ଏଇ ଗାଁ ମଧ୍ୟ ଦେଇକରି ଆମେ ଯିବୁ। ଗାଁର ଶେଷ ମୁଣ୍ଡରେ ମା ବିରାଜମାନ ଅଛନ୍ତି। ମୋ ପଛରେ ଆପଣ ବୀରଗୋବିନ୍ଦପୁରର ମା ଦକ୍ଷିଣକାଳୀଙ୍କ ଗେଟ୍ ଦେଖୁଛନ୍ତି। ଏପଟା ହେଉଛି ଭୁବନେଶ୍ୱର ଆଉ ଏପଟା ହେଉଛି ପୁରୀ। ପୁରା ଇମ୍ପୋର୍ଟାଣ୍ଟ ଜାଗାରେ ମାଆଙ୍କ ମନ୍ଦିର ଅଛି। ମୁଁ ପୁରା ସବିଶେଷ ମାଆଙ୍କ ବିଷୟରେ ଆପଣଙ୍କୁ ଜଣେଇବି। ବହୁତ ପ୍ରତ୍ୟକ୍ଷ ମାଆଙ୍କ ଇତିହାସ ଆପଣ ଦେଖନ୍ତୁ, ଯେ ମା ଦକ୍ଷିଣକାଳୀ ରୂପେ ଭିତରକୁ ଯିବା, ଭିତରକୁ ଯାଇକି ସବିଶେଷ ଜଣେଇବି। ପୁରୀ ଜିଲ୍ଲାର ବୀରଗୋବିନ୍ଦପୁର ଗାଁ, ଶାସନୀ ଗାଁ ଆପଣଙ୍କୁ ନିଶ୍ଚିନ୍ତ ରୋମାଞ୍ଚକର ଲାଗୁଥିବ। ଇଏ ହେଉଛି ବହୁତ ପୁରୁଣା ଆଉ ଐତିହ୍ୟ ସମ୍ପନ୍ନ ଗାଁ। ଚାଲନ୍ତୁ ଏବେ ମନ୍ଦିର ଆଡ଼ିକି ଅଗ୍ରସର ହେବା। ବର୍ତ୍ତମାନ ଆମେ ମାଆଙ୍କ ପୀଠରେ ପହଞ୍ଚିଗଲୁଣୁ। ଆପଣ ସମ୍ମୁଖରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ଲକ୍ଷ୍ୟ କରିପାରୁଥିବେ। ଚାଲନ୍ତୁ ଏବେ ମାଆଙ୍କୁ ଦର୍ଶନ କରିବା। ବହୁତ ଦର୍ଶନାର୍ଥୀ ଆଜି ଆସିଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ମନ୍ଦିରର ସମସ୍ତ ଜିନିଷ ମୁଁ ଆପଣଙ୍କୁ ସମ୍ମୁଖରେ ରଖିବି। ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଆମମାନଙ୍କର ପରମ ଭାଗ୍ୟ ଆପଣ ସମ୍ମୁଖରେ ମାଆଙ୍କୁ ଦର୍ଶନ ପାଇଲେ। ମୁଁ ମଧ୍ୟ ଦର୍ଶନ ପାଇ ନିଜକୁ ଭାଗ୍ୟବାନ ମନେ କରୁଛି। ବହୁତ ଶୃଙ୍ଖଳାରେ ଏବଂ ପୁରାପୁରି ଓପନରେ ମାଆଙ୍କୁ ମୁଁ ଦର୍ଶନ କରିପାରିଲି। ଏବେ ଦେଖନ୍ତୁ, ଇଏ ହେଉଛି ଅଖଣ୍ଡ ଜ୍ୟୋତି। ଦିନ ରାତି କିବା ଖରା କିବା ବର୍ଷା ସବୁବେଳେ ଜଳୁଛି। ଏ ମା
ଏଠାରେ ମଧ୍ୟ ବିରାଜମାନ କରିଛନ୍ତି। ଆଉ ଚାଲନ୍ତୁ ଆପଣଙ୍କୁ ଆଉ କିଛି ଦୃଶ୍ୟ ଦେଖାଉଛି। ଏଠାରେ ଆପଣ ବଙ୍ଗଳାର ଛାପ ପାଇପାରିବେ। ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ ଆପଣ ଲକ୍ଷ୍ୟ କଲେ ଯେହେତୁ ମାଙ୍କର ବିଗ୍ରହ ଏଠାରେ ସ୍ଥାପନ କରାଯାଇଛି, ଆପଣ ଏଠାରେ ବଙ୍ଗଳା ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଆପଣଙ୍କର ଯଦି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ବା ଧାର୍ମିକ କାର୍ଯ୍ୟକ୍ରମ କରିବାର ଅଛି, ଏହି ଅଫିସରେ ଆପଣ ଯୋଗାଯୋଗ କଲେ ସବୁକିଛି ସୁବିଧା ଏଇଠୁ ପାଇପାରିବେ। ପୁରାତନ ଧାର୍ମିକ ପ୍ରଥା ରହିଆସିଛି। ଆପଣ ବାଦ୍ୟଯନ୍ତ୍ର ଦେଖିପାରୁଥିବେ, ଏଇଠାରେ ଆଳତି ସମୟରେ ଏହା ବାଜେ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ମାଙ୍କର ପୀଠକୁ ଛାଡ଼ିଯିବାର ବିଲକୁଲ ବି ଇଚ୍ଛା ନାହିଁ। ଯେତେ ଦେଖୁଥିଲେ ମାଙ୍କୁ ଆହୁରି ବି ଦେଖିବାକୁ, ଆହୁରି ତାଙ୍କର ଆଶୀର୍ବାଦ, ତାଙ୍କର ଆଶୀଷ ଲାଭ କରିବା ପାଇଁ ମନ ହେଉଛି। ଆଉ ଡେରିରେ ଆସିଥିଲେ ମଧ୍ୟ ମାଙ୍କର ପାଦୁକ ପାଣି ମିଳିଲା, ବହୁତ ଭାଗ୍ୟର କଥା। ଏଠାରେ ଭୋଗ ଦୋକାନ ସବୁ ଅଛି। ପୂଜା ସାମଗ୍ରୀ ବି ମଧ୍ୟ ଆପଣଙ୍କୁ ଏଇଠି ମିଳିବ। ଏଇଠାରେ ଆପଣ ପୂଜା ସାମଗ୍ରୀ କ୍ରୟ କରି ମନ୍ଦିରର ଧାର୍ମିକ କାର୍ଯ୍ୟରେ ଆପଣ ବିନିଯୋଗ କରିପାରିବେ। ଓଡ଼ିଶାର ଯେକୌଣସି ଜାଗାରୁ ଆପଣ ସହଜରେ ଏଠାକୁ ଆସିପାରିବେ। ଭୁବନେଶ୍ୱରରୁ ପାଖାପାଖି 40 କିଲୋମିଟର ଏବଂ ପୁରୀରୁ 10 କିଲୋମିଟର ଦୂରରେ ଏହି ମାଙ୍କ ଦକ୍ଷିଣକାଳୀ ପୀଠ ଅବସ୍ଥିତ। ଆପଣମାନେ ନିଜସ୍ୱ ଯାନବାହନରେ ମଧ୍ୟ ଆସିପାରିବେ। ବହୁତ ହିଁ ସୁନ୍ଦର ଜାଗା ଏବଂ ମାଙ୍କର ଆଶୀର୍ବାଦ ଥିଲେ ଆପଣ ନିଶ୍ଚିନ୍ତ ଆପଣଙ୍କର ମନସ୍କାମନା ପୂରଣ ହେବ। ସମ୍ମୁଖରେ ମାଙ୍କ ପୀଠ ପାଖରେ ଏକ ବୃହତ ପୁଷ୍କରଣୀ ଆପଣ ଲକ୍ଷ୍ୟ କରୁଛନ୍ତି। ଏହି ପୁଷ୍କରଣୀରେ ହଂସରାଡ଼ି ମଧ୍ୟ ଦେଖ, ହଂସମାନେ ଜଳ କ୍ରୀଡ଼ାରେ ମାତିଛନ୍ତି ଏବଂ ବହୁତ ହିଁ ସୁନ୍ଦର ପରିବେଶ, ପୁରା ଧାର୍ମିକ ପରିବେଶ ସୃଷ୍ଟି କରୁଛି। ମାଙ୍କ ପୀଠରେ ସବୁ ସମୟରେ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୁଏ। ଏଠାରେ ସମ୍ମୁଖରେ ଲକ୍ଷ୍ୟ କରିପାରୁଥିବେ, ଯେ ଯାହାର ମାନସିକ ପୂରଣ ହୋଇଛି ତାଙ୍କର ଯାଚଙ୍ଗିଆ ଅନୁସାରେ ସେ ତାଙ୍କର ପ୍ରସାଦ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯାହା ହେଉ ମାଙ୍କର ଆଶୀର୍ବାଦ, ଆମର ଆଗରୁ କିଛି ଯୋଜନା ନଥିଲା, ଆମେ ତ ହୋଟେଲରେ ବାହାରେ ଖାଇଥାନ୍ତୁ, କିନ୍ତୁ ଏଠାରେ ଜୈନିକ ଭାଇନାଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେ ଆମକୁ 2ଟା ମିଲ୍ର ବ୍ୟବସ୍ଥା କଲେ। ଦକ୍ଷିଣକାଳୀଙ୍କ ପାଖରେ ଅନ୍ନପ୍ରସାଦର ମହିମା ହେଉଛି ଅଲଗା। ମନ ଆତ୍ମା ପୁରା ଶାନ୍ତି ହେଇଗଲା ପ୍ରସାଦ ଖାଇ। ଅପାର କରୁଣା, ଯାହା ହଉ ଆଜି ଖାଇବାକୁ ବି ମିଳିଗଲା। ହଠାତ୍ ଆମେ ବ୍ୟବସ୍ଥା କିଛି କରିନଥିଲୁ, ନନାଙ୍କୁ ପଚାରିଲୁ ହେବ କି 2ଟା ମିଲ୍। ନନା କହିଲେ ଆସ ଆସ, ଆଉ କ'ଣ ଠାକୁରଙ୍କ ପାଖରେ ଫେରିବ। ଯାଉ 2ଟା ମିଲ୍ ହେଇଗଲା, ଖାଇବା ପିଇବା ହେଇଗଲା। ଦେଖନ୍ତୁ, ଇଏ ହେଉଛି ମା ଦକ୍ଷିଣକାଳୀଙ୍କର ହେଉଛି ମୁଖ୍ୟ ମନ୍ଦିର। ଭୁବନେଶ୍ୱର ପୁରୀ ଗଲାବେଳେ ବୀରଗୋବିନ୍ଦପୁର ପାଖରେ ଏ ମା ଦକ୍ଷିଣକାଳୀ ଅଛନ୍ତି। ପୁରା ଆପଣଙ୍କୁ ମାଙ୍କ ଦର୍ଶନ, ଆଳତି ଏବଂ ଭିତରେ ଯେଉଁ ଅଛନ୍ତି ମା, ଭିତର ଲାଗି ମା, ତାକୁ ମଧ୍ୟ ମୁଁ ଦେଖେଇଲି। ଆଉ କେମିତି କ'ଣ ସବୁ ଚତୁଃପାର୍ଶ୍ୱିକ ଦୃଶ୍ୟ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏବଂ ମୋ ଚ୍ୟାନେଲ୍ ଡିଡି ଲାଇଭକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି। ଜୟ ମା ଦକ୍ଷିଣକାଳୀ।